एसोसिएट स्पॉन्सर आईसीएल फिनकॉर्प लिमिटेड वर्तमान ओडिशा रे। नमस्कार, प्रश्नकाल को स्वागत करुछि मु शांति भूषण। आज प्रश्नकाल प्रसंग रहिछि कहिले कम चापिले बेसी। आमे कहुछु क्राइम ब्रांच एडीजी संजीव पंडा कथा। एससीएफ सौम्यरंजन महापात्र मृत्यु मामलें आज क्राइम ब्रांच एडीजी जहाँ प्रेस ब्रीफ्रे कहिले जे दुई जन को से क्लीन चिट दे जड़े हूँ डीएफओ संग्राम केशरी बेहरा और अन्य जड़े रोसैया मनमथ कुंभ और विद्याभारती विरोध में जो दफा लगी से दुई वर्ष जेल भोगे। एक कहले आत्महत्यापाई से गोटे प्रकार प्रवर्त कि बड़ प्रश्न हूँ जे कौन कौन छुपेप चेषा कले लुचाप चेषा कले क्राइम ब्रांच एडीजी आज प्रश्नकाल आम से आलोचना करवा कौन कहले आँ लुचाप चेषा कले। आम सहित जो मैंने अतिथि रे से परिचय करदे आम सहित पार्थ सारथी नायक रे आईनजीवी डाक्टर सुभाष साहू रे स्वास्थ्य विशेषज्ञ आम सहित अभिरा महापात्र रे जे सौम्य बापा समस्त को स्वागत करुच्ची। मु आलोचना आरंभ करिया पूर्व प्रथम नजर पकेबा किसी गुरुत्वपूर्ण दिग उपरे ग्राफिक्स माध्यम रे जे कौन कौन कही कौन कौन लुचाप चेष्टा कर क्राइम ब्रांच एडीजी प्रथम आप देखु। एक नंबर कथा हो सब गुरुत्वपूर्ण कथा सौम्य मृत्यु दुर्घटना जनित एक आज क्राइम ब्रांच एडीजी कहते ना यह आत्महत्या थिला ना यह ना ए हत्या ना आत्महत्या ये एक दुर्घटना एक डीएफओ संग्राम बेहरा कौन संपृक्त ना ये हूँ गुरुत्वपूर्ण कथा। दुई नंबर पॉइंट तीन नंबर पॉइंट हूँ रोसैया मनमथ कुंभकर कौन भूमिका ना मृत्युकालीन जमानबंदी सबुठ बड़ प्रमाण जार वीडियो रेकर्डिंग अच्छी कहते संजीव पंडा और सौम्य कही केमी नि से मृत्युकालीन जमानबंदी में क्राइम ब्रांच पाखे ये सब रिपोर्ट अच्छी सतमिछ टेस्ट जहाँ पॉलीग्राफ टेस्ट होता से जमापड़ा विद्याभारती बयान सन्देहगर थी छलनात्मक सौम्यर वैवाहिक संपर्क भल ना एक संजीव पंडा और नि लगे से लिभाया को प्रयास कर नथिले अर्थात विद्याभारती सेठी उपस्थित थिले किंतु निया लिभाया से उद्यम कर नथिले साहाज्य पई मध्ये काहा को डाकि नथिले जेतेबेले तांको देहरे निया लागुथिला समय को देहरे से जगार उपस्थित थाई काहा को डाकि नथिले विद्याभारती विरोध में दफा आईपीएससी रो 285 आउ 304 ए लागिछि सीआरपीसी रे तांको नोटिस पठा जिवो एति कथा आज कहिछन संजीव पंडा कौन कौन लुचिया पे चेष्टा करथिन आपण जरब कांतु जो जहाँ आम कौ कम कहले बेसी चापिया उद्यम कले जो जो प्रश्न एवं लोकों मनर अच्छी सौम्य परिवार बापा माँ पचारुंट से प्रश्न गुड़िकर उत्तर देना क्राइम ब्रांच एडीजी देखूँ जे आंबुलांस रोक नहीं किसी कहले नहीं कहीं आंबुलांस को एत समय धरी अटका जाता डीएफओ कहीं हस्पिटाल आरंभ रु शेष जाए तार उत्तर देना 95% पोड़ जाए जड़े लोक मृत्युकालीन जमानबंदी दे पारिबो कि ए प्रश्न समस्त मन थिला तार उत्तर से देले नै तीन जन के बाद आमे कौचोटी अनेक चरित्र थिले ये जो तीन जन मुख्य चरित्र थिले विद्याभारती डीएफओ एवं रोसैया तांको बाद अन्य जो चरित्र थिले से चरित्र के बाबद किछि पद हेले कहले नै आइ जेमति कि ममता पंडा सेठी विवेकानंद स्वाई तहसीलदार डाक्टर जंगल मंत्री विक्रम केशरी आरुक आरुक पूर्वतन पीएस एमती अनेक क्यारेक्टर थे विषय किसी कहले रक्त चंदन तस्करी जहाँ को लेकिन सौम्य बापा अभियोग आणुते तापर मध्य किसी गोटे पद कहले मंत्री विक्रम केशरी आरुक पीएस विषय कौन कथ कहले ममता पंडा कथा आम कहलु सेमती तदंतकारी अधिकारी ज्ञान मिश्र जो बदय बयान देते तार स्पष्टीकरण किसी देना वैवाहिक संपर्क केमी क्या कथा ठीक जे एसडीपीओ जहाँ कही कथा ठीक ना एबे संजीव पंडा जे जहाँ कहे ठीक ताकू नहीं द्वंद्व रही एसडीपीओ कही संपर्क भल था किंतु एटी एडीजी कहले जे संपर्क भल ना मुझे प्रथम चाहूँगी अतिथि मैंने जो मैंने आम सहित अच्छा प्रथम से ऑडियो शुणु एसडीपीओ से गजपति कौन कही आज क्राइम ब्रांच एडीजी कौन कहले दुईक बयान टी शुणु ये द्वंद्व समस्त मनरे अच्छी बढ़ू सन्देह जे कौटा ठीक जितेबाद सी जहाँ कही ठीक एसडीपीओ ना एवं क्राइम ब्रांच एडीजी जहाँ कहले ठीक प्रथम आप ऑडियो शुणु सर से जो मृत्युकालीन जमानबंदी से कौन कही सौम्यरंजन महापात्र से निजे कही जो गोटे पुराणा बही पढ़ला एक्सीडेंटल लगे ये पीसफुल कंजुगल लाइफ भी पीसफुल सी कही दुर्घटना वशतः निया लगे ओके ओके सर
ଏଇଥିରେ ଆପଣ ଶୁଣନ୍ତୁ, ବୈବାହିକ ସମ୍ପର୍କ ଭଲ ଥିଲା ବୋଲିକି ଏସ୍ଡିପିଓ କହୁଛନ୍ତି, ଯାହା ସୌମ୍ୟ ମୃତ୍ୟୁକାଳୀନ ଜମାନବନ୍ଦୀରେ କହିଥିଲେ। ଏବେ ଶୁଣନ୍ତୁ କ୍ରାଇମବ୍ରାଞ୍ଚ ଡିଜି କ'ଣ କହୁଛନ୍ତି ସଞ୍ଜୀବ ପଣ୍ଡା। ଆଜି ବିଦ୍ୟାଭାରତୀଙ୍କର ସୌମ୍ୟଙ୍କ ସହିତ ବୈବାହିକ ସମ୍ପର୍କ ଏତେ ଭଲ ନଥିଲା। ତାଙ୍କର କେତେକ ବୟାନ ପଲିଗ୍ରାଫ ଟେଷ୍ଟରେ ଡିସେପ୍ଟିଭ ମଧ୍ୟ ଆସିଛି। ସେ ସୌମ୍ୟଙ୍କ ନିଆଁ ଲିଭାଇବାରେ ନିଭାଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ। ସୌମ୍ୟଙ୍କ ଦେହରେ ସଫିସିଏଣ୍ଟ ପାଳି ଧଳା ଯାଇନଥିଲା। ବିଦ୍ୟାଭାରତୀ ମଧ୍ୟ ସାଙ୍ଗେ ସାଙ୍ଗେ ସାହାଯ୍ୟ ପାଇଁ ଅନ୍ୟମାନଙ୍କୁ ଡାକିନଥିଲେ। ଆପଣ ଶୁଣୁଥିଲେ ଦୁଇ ଜଣ ବଡ଼ ଅଧିକାରୀ ତଦନ୍ତରେ, ଯିଏ ଯେଉଁମାନେ ତଦନ୍ତ କରୁଥିଲେ, ଏସ୍ଡିପିଓ ଗଜପତିର, ଏଠି କ୍ରାଇମବ୍ରାଞ୍ଚ ଏଡିଜି, ଦୁହିଁଙ୍କ କଥାରେ ତାଳମେଳ ନାହିଁ। ଏସ୍ଡିପିଓ କହୁଛନ୍ତି ଦୁଇ ଜଣଙ୍କ ବୈବାହିକ ସମ୍ପର୍କ ଭଲ ଥିଲା ଏବଂ ଏଡିଜି କହୁଛନ୍ତି ଭଲ ନଥିଲା। କାହା କଥାକୁ ଆପଣ ବିଶ୍ୱାସ କରିବେ? ତେଣୁ ସନ୍ଦେହ ଏଠି ଘନୀଭୂତ ହେଉଛି ଯେ ଆମେ ଯେଉଁ କଥା ମୂଳରୁ କହୁଛୁ, କହିଲେ କମ୍ ଚାପିଲେ ବେଶୀ। ପାର୍ଥବାବୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛୁ ଯେ ଏ ଯେଉଁ କଥା ଏବେ କହୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି, ଏଥିରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଯେଉଁ ପ୍ରଶ୍ନ ସୌମ୍ୟଙ୍କ ବାପା ପଚାରିବା ପାଇଁ ଚାହୁଁଛନ୍ତି, ତଦନ୍ତର ଗତି ବା ଦିଗକୁ ନେଇକି ମୂଳରୁ ଅଭିଯୋଗ ହେଉଥିଲା ଯେ ଇଏ ବାଟବଣା ହୋଇଛି। କ୍ରାଇମବ୍ରାଞ୍ଚ ଏଡିଜି ଆଜି ଯାହା ପ୍ରେସ୍ ବ୍ରିଫ୍ରେ କହିଲେ, ତାହା ସବୁ ସବୁ ଠିକ୍ କହିଲେ, ସବୁ ସତ କହିଲେ? ଦେଖନ୍ତୁ, ଆଜି କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ ଦେଇଛି, ଏ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚର ଯେଉଁ ବିଶ୍ୱସନୀୟତାକୁ ହରାଇ ବସିଲା। ଗୋଟିଏ କରି ମୁଁ ଯିବି। ଚାର୍ଜସିଟ୍ ବିଦ୍ୟାଭାରତୀ ନାଁରେ ଦିଆଗଲା 285304A। ଆମେ ବୁଝିବା 304A କ'ଣ। ଇଫ୍ ଏନି ପର୍ସନ୍ କଜ୍ ଡେଥ୍ ଅଫ୍ ଏ ପର୍ସନ୍ ବାଇ ଡୁଇଂ ଏନି ନେଗ୍ଲିଜେଣ୍ଟ ଆକ୍ଟ, ମାନେ କୌଣସି ଲୋକ ଯଦି କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ ମାନେ ନେଗ୍ଲିଜେଣ୍ଟ ଭାବରେ କରୁଥାଏ ଆଉ ତା ଫଳରେ ଗୋଟେ ଲୋକ ମରୁଥାଏ, ତାହେଲେ ସେଟାକୁ ତା ପାଇଁ ଦଫା ହେଉଛି 304A, ଯେଉଁଟା ଆକ୍ସିଡେଣ୍ଟ ଆମେ କହୁଛୁ। ଏଠି ଯାହା ଡାଇଂ ଡିକ୍ଲାରେସନ୍ ଅଛି, ସୌମ୍ୟର ନା ବିଦ୍ୟାଭାରତୀ ତ କିଛି ଆକ୍ଟ କରୁନଥିଲେ, ଯାହା ଆକ୍ଟ ହେଇଛି ସୌମ୍ୟରଞ୍ଜନଙ୍କର ଡାଇଂ ଡିକ୍ଲାରେସନ୍ ଅଛି। ଆକ୍ଟ କ'ଣ ନା, ସିଏ କିଛି କାଗଜପତ୍ର ଜଳାଉଥିଲେ, ଦୁର୍ଘଟଣା ବଶତଃ ଲ୍ୟାମ୍ପଟା ଲାଗିଗଲା, ଲ୍ୟାମ୍ପଟା ପଡ଼ିକି ତାଙ୍କ ଦେହରେ ନିଆଁ ଲାଗିଲା। ଏଠି ଯଦି ବିଦ୍ୟାଭାରତୀ ଏଇ କାମ କରୁଥାନ୍ତେ ଆଉ ସୌମ୍ୟରଞ୍ଜନ ଦେହରେ ନିଆଁ ଲାଗିଥାନ୍ତା, ତାହେଲେ ସେ ଯେଉଁ 304A ଦଫାଟା ଲାଗିଥାନ୍ତା। ଏଠି ବିଦ୍ୟାଭାରତୀ ନାଁରେ ଆଜ୍ଞା 304A ଦଫା ଲାଗିବ କେମିତି, ତାର ଇନଗ୍ରିଡିଏଣ୍ଟ କାହିଁ? ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଡାଇଂ ଡିକ୍ଲାରେସନ୍ ଅଛି, ସେ ଡାଇଂ ଡିକ୍ଲାରେସନ୍ଟା ହେଉଛି ଗୋଟେ ସବଷ୍ଟାନ୍ସିଭ ପିସ୍ ଅଫ୍ ଏଭିଡେନ୍ସ, ତାରି ଆଧାରକୁ ମଧ୍ୟ କରିକି କନଭିକ୍ସନ୍ ପସିବୁଲ୍ ଅଛି। କିନ୍ତୁ ଏଠି ଯେଉଁ ଡାଇଂ ଡିକ୍ଲାରେସନ୍ ଅଛି, ତାର ପାରିପାର୍ଶ୍ୱିକ ଅବସ୍ଥା ତାକୁ ମ୍ୟାଚ୍ କରୁଛି ତ? ସେ ଜାଗାରେ ଯେଉଁ ଡାଇଂ ଡିକ୍ଲାରେସନ୍ ଅଛି, କିଛି କାଗଜ ପଡ଼ୁଥିଲା ବେଳେ ଲ୍ୟାମ୍ପ ପଡ଼ିକି ଭାଙ୍ଗିଗଲା ଆଉ 95% ଜଳିଗଲା, ସେ ଲ୍ୟାମ୍ପରେ କେତେ ତେଲ ଥିଲା? ଗୋଟେ ଲୋକ 95% ଜଳିଯାଉଛି, ଯିଏକି ଜଣେ ଏସିଏଫ୍ ନିଆଁ ଲିଭେଇବାର ଟ୍ରେନିଂ ନେଇଛି, ଯେତେବେଳେ ତା ଦେହରେ ନିଆଁ ଲାଗିଲା ସିଏ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିନଥିବ କି? ଯଦି ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲା, ତାହେଲେ ଘର ଭିତରେ ଅନ୍ୟ କୌଣସି ଜିନିଷ କେମିତି ନିଆଁ ଲାଗିଲା ନାହିଁ? ସେ ଘର ଭିତରେ ଚିହ୍ନବର୍ଣ୍ଣ କାହିଁକି ନାହିଁ? ସେ ସ୍ଥାନରୁ କାହିଁକି ପୋଡ଼ା କାଗଜ ନାହିଁ? ସେ ଜାଗାରେ କାହିଁକି ଭଙ୍ଗା ଲ୍ୟାମ୍ପ ନାହିଁ? ଆର ଉତ୍ତର ତ ଦେଲେ ନାହିଁ ସଞ୍ଜୀବ ପଣ୍ଡା ସାର୍, ଆଜ୍ଞା ଚାର୍ଜସିଟ୍ ଦେଲେ। ବର୍ତ୍ତମାନ ସିଏ ସଞ୍ଜୀବ ପଣ୍ଡା ସାର୍ କହିଲେ ଯେ ତାଙ୍କର ବୈବାହିକ ଜୀବନ ଭଲ ନଥିଲା। କାହିଁକି ନଥିଲା? ସେଥିରେ DFO ରୋଲ୍ଟା କ'ଣ ଥିଲା? ତାକୁ ତଦନ୍ତ କଲେ କି? ଯେଉଁ ଦାବି ରଖିଥିଲେ ସୌମ୍ୟରଞ୍ଜନଙ୍କର ବାପା ଯେ ଏଠାରୁ ମାନେ ପାଲା ଖେମୁଣ୍ଡିରୁ ଅନ୍ୟତ୍ର DFOଙ୍କର ବଦଳି କରିକି ତଦନ୍ତ କଲେ ଠିକ୍ ତଦନ୍ତ ହେବ, ସେ କଥା କଲେ କି? ସେସବୁ କଥା କିଛି ନ କରିକି କେବଳ ଜଣେ ଅଫିସରଙ୍କୁ ସୁରକ୍ଷା ଦେବା ପାଇଁ ଏ ପ୍ରକାରର ଚାର୍ଜସିଟ୍ ଦେଇଛନ୍ତି। ଯେଉଁ ଚାର୍ଜସିଟ୍ରେ ମଧ୍ୟ କିଛି ଯେହେତୁ ଇନଗ୍ରିଡିଏଣ୍ଟ ନାହିଁ, ବିଦ୍ୟାଭାରତୀ ପଣ୍ଡା ବି ମଧ୍ୟ ସେଥିରେ ଖଲାସ ହେବେ, କାରଣ ବେସିକ୍ ଇନଗ୍ରିଡିଏଣ୍ଟ 304A ସେ ନାହିଁ ଏ କେସ୍ରେ। ନିଶ୍ଚିତ ଭାବରେ ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ। ସୌମ୍ୟଙ୍କ ବାପା ଯେହେତୁ ଆମ ସହିତ ଅଛନ୍ତି, ସୌମ୍ୟଙ୍କ ବାପାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଭିରାମ ବାବୁ, ଯେଉଁ ଚାର୍ଜସିଟ୍ ଆଜି କ୍ରାଇମବ୍ରାଞ୍ଚ ତରଫରୁ ଦିଆଯାଇଛି, ଏଥିରେ ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି, ଏଇଠି ଆଇନଜୀବୀ କହୁଛନ୍ତି ଯେ ଇଏ ଦଫା ଯାହା ଲାଗିଛି ତାଙ୍କ ବିରୁଦ୍ଧରେ ମଧ୍ୟ ଇଏ କାୟମ ରହିବ ନାହିଁ। ଏଇଠି ଆପଣ ଯାହାଙ୍କ ବିରୁଦ୍ଧରେ ସବୁ ଅଭିଯୋଗ କରୁଥିଲେ, ସେ DFO ହୁଅନ୍ତୁ ବା ରୋଷେୟା ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଜଙ୍ଗଲ ମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ ମଧ୍ୟ ଆପଣ ଆଣୁଥିଲେ, ଏଠି ତଦନ୍ତ ଠିକ୍ ଭାବରେ ହେଲା? ଆମେ ମୂଳରୁ ତ ପୋଲିସ ତଦନ୍ତକୁ ଏପଟ ସେପଟ କରିଛି, ତାଙ୍କ ଉପରେ ବିଶ୍ୱାସ ନାହିଁ। କ୍ରାଇମବ୍ରାଞ୍ଚ ଉପରେ କେମିତି ବିଶ୍ୱାସ ହବ? ଆମେ ଭାବୁଥିଲେ ସଞ୍ଜୀବ ପଣ୍ଡା ଗୋଟେ ଭଲ ଅଫିସର, କିନ୍ତୁ ସେ ବେଶୀ ଦୁର୍ନୀତି କରୁ ଅଫିସର,
ସେ ଟଙ୍କା ଡିଏଫ କତିରୁ ଖାଇକି ଏହା କରିଛି କାମ ତେଣୁ ମୋର ଗୋଟେ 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 ଦୁର୍ନୀତିଖୋର ଅଫିସରକୁ ବଞ୍ଚିବା ପାଇଁ ଗୋଟେ ସତର୍ଟ ଅଫିସରକୁ ମାରିଦେଲେ ତାଙ୍କର ମାନବିକତା ନାହିଁ। ତା ଆମର ଯେଉଁ ସଞ୍ଜୀବ ପଣ୍ଡା ତା ପୁଅ ମୁଣ୍ଡରେ ହାତ ଦେଇ କହିପାରିବ କି ସେ ଯେଉଁଟା କଲା ଆଜି ଠିକ କଲା? ମୁଁ ଏହା ତାଙ୍କୁ ପଚାରୁଛି ସଞ୍ଜୀବ ପଣ୍ଡାକୁ, ସେ ଆଜି କେତେ ଦିନ ହେଲା ଚାକିରି କଲେଣି, ମୁଁ ତାଙ୍କ ନାଁରୁ ବହୁତ ଶୁଣିଥିଲି ସଞ୍ଜୀବ ପଣ୍ଡା ଗୋଟେ ଏସେନ୍ସିଆଲ ଅଫିସର, କିନ୍ତୁ ଆଜି ଯେଉଁ କାର୍ଯ୍ୟଟା କଲା ସେ ଦୁର୍ନୀତି ଘୋର ଅଫିସରର ପ୍ରମାଣ ଦେଇଦେଲା। ମୁଁ ତାକୁ କାଠଗଡ଼ାକୁ ନିଶ୍ଚିତ ଟାଣିବି ସଞ୍ଜୀବ ପଣ୍ଡାକୁ, ସେଇ ଏଡିଜି ସଞ୍ଜୟ ଅଭୟକୁ ଏବଂ ଡିଏଫଓ ବିଦ୍ୟାଭାରତୀ ଆମମାନେ ସମସ୍ତଙ୍କୁ କାଠଗଡ଼ାକୁ ଆଇନର ଆଶ୍ରୟ ନେବି, ସିବିଆଇ ଇନକ୍ୱାରୀ ହେଲେ ସବୁ ସତ୍ୟ ବାହାରିବ। ନିଶ୍ଚିତ ଭାବରେ ଆପଣ ଡିମାଣ୍ଡ କରୁଛନ୍ତି ଯେ ସିବିଆଇ ତଦନ୍ତ, ପ୍ରଥମରୁ ମଧ୍ୟ ଆପଣଙ୍କର ପୋଲିସ ତଦନ୍ତ ଉପରେ ଭରସା ନଥିଲା, କ୍ରାଇବା ତଦନ୍ତ ଉପରେ ମଧ୍ୟ ଆପଣ ପ୍ରଶ୍ନ ଉଠାଉଥିଲେ, ଏବେ ଯେଉଁ ତଦନ୍ତ ଯାହା ଫଳାଫଳ ଆସିଲା, ଯାହା ଆଜି କହିଲେ କ୍ରାଇମବ୍ରାଞ୍ଚ ଡିଜି, ତାକୁ ମଧ୍ୟ ଆପଣ ଗ୍ରହଣ କରୁନାହାନ୍ତି। ଆମେ ଯିବା ଡାକ୍ତର ସୁଭାଷ ସାହୁ ଆମ ସହିତ ଅଛନ୍ତି। ଯେଉଁ କଥା ପ୍ରଥମରୁ ହିଁ ତାଙ୍କ ସୌମ୍ୟଙ୍କ ପରିବାର ଅଭିଯୋଗ କରୁଥିଲେ, ସନ୍ଦେହ ପ୍ରକାଶ କରୁଥିଲେ, ଯେ 95% ପୋଡ଼ିଯିବା ପରେ ଗୋଟିଏ ଲୋକ ସିଏ ମୃତ୍ୟୁକାଳୀନ ଜମାନବନ୍ଦି ଦେଇପାରିବ କି, ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ଉଠିଥିଲା। ଏଠି ଆଜି କ୍ରାଇମବ୍ରାଞ୍ଚ ଏଡିଜି କହିଲେ ଯେ ତାଙ୍କର ଡାଇନ୍ ଡିକ୍ଲାରେସନ୍ ହିଁ ସବୁଠୁ ବଡ଼ ପ୍ରମାଣ, ଆଇନ ମଧ୍ୟ ସେଇଆ କହୁଛି, କିନ୍ତୁ ଗୋଟେ 95% ଲୋକ ପଡ଼ିଯାଇଥିବା ଲୋକ ସେ ଡାଇନ୍ ଡିକ୍ଲାରେସନ୍ ଦେଇପାରିବ? ଡାକ୍ତର ସୁଭାଷ ସାହୁ ଦେଖନ୍ତୁ, ଶାନ୍ତିଭୂଷଣ ଆଉ ମୁଁ ଆଗରୁ ବି କହିଛି ଏବେ ବି କହୁଛି, ଗୋଟିଏ ଜିନିଷ ମନେ ରଖନ୍ତୁ, ଏ ସମାଜ ସମସ୍ତେ ଜାଣିବା ଦରକାର, ଆମେ ହେଉଛୁ ଡାକ୍ତର ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ମୁଁ କହିବି, ଗୋଟିଏ ପ୍ରଥମେ ତ ହେଲା ସରାଉଣ୍ଡିଂ, ଯେଉଁଟା ପାର୍ଥବାବୁ କହିଲେ ସରାଉଣ୍ଡିଂ ଆଣ୍ଡ ତେଲ ସେ ଲଣ୍ଠନ ଭିତରେ କେତେ ଥିଲା, କେତିକି ସିଏ ଜଣକୁ ପୋଡ଼ିପାରିବ ଆଣ୍ଡ ଏକ୍ସିଡେଣ୍ଟାଲି, ନିଜେ ପକେଇବ ଯଦି ମୁଣ୍ଡ ଉପରେ ତାହେଲେ 95% ପୋଡ଼ିବ, ସିଏ ହେଲା ପ୍ରଥମ। କେମିତି ଗୋଟେ ତଳାଡୁ ଯେତିକି ଲାଗିଲା ନିଆଁ, ସିଏ ଗୋଟେ ଗୋଟେ ଅଫିସର, ଗୋଟେ ଇଣ୍ଟେଲିଜେଣ୍ଟ ଅଫିସର, ସିଏ ଯେତେ ଚେଷ୍ଟା କରିବ ସିଏ ଫାଷ୍ଟରେ ତାକୁ ନିଆଁଟାକୁ ଲିଭେଇବା ପାଇଁ, ସେଇ ଭିତରେ ଗୋଡ଼ଟା ଲାଗିଯିବ ନହେଲେ ହାତ ଟିକେ ଲାଗିଯିବ କିମ୍ବା ଉପରକୁ ଲାଗିବ। ମୋର କହିବା କଥା ହେଲା କେତେ ତେଲ ଥିଲା ତା ଭିତରେ ଯେ ପୁରା 95% ତା ଭିତରେ ସିଏ ଗୋଟେ ଲୋକଟେ ପୋଡ଼ିଗଲା। ତା ଭିତରେ ଦୁଇ ନମ୍ବର ହେଉଛି ଆପଣଙ୍କର ସେଇ ଯେଉଁ ପୋଡ଼ାଟି ସୁପରଫିସିଆଲ ବର୍ନ କିମ୍ବା ଡିପ୍ ବର୍ନ, ସିଏ ଆଉ ଗୋଟିଏ ସନ୍ଦେହ। ତୃତୀୟ ଜିନିଷ ହେଉଛି ତାର ସରାଉଣ୍ଡିଂ, ଯେମିତି କହିଲେ ଆମର ସାଇଣ୍ଟିଫିକ୍ ଏଭିଡ଼େନ୍ସ, ଯେଉଁ ଫୋରେନ୍ସିକ୍ ଏଭିଡ଼େନ୍ସରେ ପାଠ କହୁଛି ଯେଉଁ ଚାରିପାଖରେ ସେ କୌଣସି ପ୍ରକାର କେମିତି ବି କୌଣସି ଜିନିଷ ତାଙ୍କୁ ପୋଡ଼ିବାର, ସେ କାଗଜ ଖଣ୍ଡିଏ ଯଦି କାଗଜ ପୋଡ଼ା କାଗଜ ଜଣେ ପୋଡ଼ୁଛି ଆଉ ତା ଭିତରେ ଆପଣଙ୍କର କିରୋସିନ କ'ଣ ଏମିତି ହେଇଗଲା, କେତେ ଭାଙ୍ଗିକିରି କେଉଁଠୁ ପଡ଼ିଗଲା, ଯେ ଗୋଡ଼ର ଗୋଟେ କପଡ଼ାରେ ଲାଗିକିରି ସିଏ 95% ପୋଡ଼ିଦେଲା। ଆପଣ ଯେଉଁଟା ଯେଉଁ ଲାଷ୍ଟ ଯେଉଁ କ୍ୱେଶ୍ଚନ୍ ଯେଉଁ ପଚାରିଛନ୍ତି, 95% ଯଦି ପୋଡ଼ିଯାଉଛି ଜଣଙ୍କର ତାହେଲେ ସିଏ ପୁରା ଶରୀର ମୁଣ୍ଡରୁ ସ୍ଥଳ ଗୋଡ଼ ପର୍ଯ୍ୟନ୍ତ ହାତ ଗୋଡ଼ ସବୁ କିଛି ପୋଡ଼ିଯାଏ। ତା ଭିତରେ କ'ଣ ହେବ, ସିଏ ପୋଡ଼ିଲା ବେଳେ ସେ ଯେଉଁ ସୁଟ୍ସ ଗୁଡ଼ା କହନ୍ତି, ମାନେ କଳା କଳା ପୋଡ଼ିଲା ବେଳକୁ ଯେଉଁ ଛଟପଟ ହେଇକିରି ପାଟି ହୋ ହାଲା କଲା ବେଳକୁ ପାଟି ଭିତରେ କିଛି ପଶିଯିବ, ଯେଉଁଟାକି ଭୋକାଲ କର୍ଡ କିମ୍ବା ଲାରିଙ୍ଗସ୍ର ସିଏ ତାର କଥାଟାକୁ ସେତେ କହିପାରିବ ନାହିଁ, ସେ ଫୁସ୍ଫୁସ୍ ହେଇକିରି କହିବ। ହେଲେ ମୁଁ ଭାବୁଛି ଏଇଠିରେ ଡାକ୍ତର ବି କେହି ଭୁଲ କରିନଥିବେ, ଡାକ୍ତରଙ୍କୁ ପ୍ରେସର ହେଇଥିବ, ଏଇଠି ଯେଉଁ ଡାକ୍ତର ସେଇଠି ଥିବେ ସିଏ ପ୍ରେସରାଇଜ୍ ହେଇକିରି ତା ଭିତରେ ଯେଉଁ ଚତୁର୍ପାଶ୍ୱରେ ଡାଇଂ ଡିକ୍ଲେରେସନ ନେଲା ବେଳକୁ, ଆମର ଡିଜିଟାଲ ଦୁନିଆ ଆଜ୍ଞା, ଏ ଡିଜିଟାଲ ଦୁନିଆରେ ତାକୁ ଭିଡ଼ିଓ କରିକି କାହିଁକି ରଖିଲେନି? କହିଛନ୍ତି ଭିଡ଼ିଓ ଅଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି, ଆଜି କହିଛନ୍ତି ଡାଇଂ ଡିକ୍ଲେରେସନ ବେଳେ ଭିଡ଼ିଓ ମଧ୍ୟ ଅଛି, ସେ ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ଅଛି, ସେ ଯାହା ଯାହା କହିଛନ୍ତି ତା ରେକର୍ଡ ହେଇକି ଅଛି ବୋଲି କହୁଛନ୍ତି। ତାଙ୍କ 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 ଲୋକକୁ ବି ତାଙ୍କୁ ଭିଡ଼ିଓରେ ଦେଖେଇଥାନ୍ତେ ଯଦି ଆସିପାରୁନଥିଲେ ସେ ସମୟରେ, କାହିଁକିନା ଏତେ ମାନେ ଗୋଟେ ସମ୍ବେଦନଶୀଳ ଗୋଟେ ଜିନିଷକୁ ଗୋଟେ ଅଫିସର ମାନେ ନିଆଁ ନିଜକୁ ଲଗେଇକିରି ଡାଇଂ ଡିକ୍ଲେରେସନ ଦେଉଛି, ତା ଭିତରେ ଗୋଟେ ମାଜିଷ୍ଟ୍ରେଟ ପାଖରେ ପାଖରେ ଥୁଆ ହେଇଛନ୍ତି, କେଉଁ ଦୂର ଜାଗା ନୁହଁ, ପାରଳାଖେମୁଣ୍ଡି ଗଜପତିରେ ଯେଉଁଠି ସେଠି ମାଜିଷ୍ଟ୍ରେଟ ମାନେ ଅଛନ୍ତି, ଖାଲି ଯେ ଡାକ୍ତରମାନଙ୍କୁ ରଖିକିରି ଡାଇଂ ଡିକ୍ଲେରେସନ ନେବା କାହିଁକି ନିଆ ହେଲା, ଡାକ୍ତରଙ୍କୁ ନେଲେ ତ ପ୍ରେସର କରିଦେବେ ସେଇଠି ତାଙ୍କୁ। ଆଉ କେତେଗୁଡ଼ିଏ ପ୍ରଶ୍ନ ମଧ୍ୟ ଅଛି ଡାକ୍ତର ସୁଭାଷ ସାହୁ, ମୁଁ ଆସିବି ଆପଣଙ୍କ ପାଖକୁ, ଯେଉଁ ପ୍ରଶ୍ନ ଏବେ ବି ଅସମାହିତ ହୋଇଅଛି ଯାହାର ଉତ୍ତର କ୍ରାଇମବ୍ରାଞ୍ଚ ଏଡିଜି ଦେଲେନି, କିମ୍ବା ପୂର୍ବରୁ ମଧ୍ୟ ପୋଲିସ ନା କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଦେଇନଥିଲେ, ଆଉ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ପାର୍ଥବାବୁ, ଯେଉଁ କଥା ଏକଥା ମଧ୍ୟର ଉତ୍ତର ଦେଲେ ନାହିଁ ଯେ ସେହି ସମୟରେ
जो 12 तारीख दिन राति रे जो तदंतकारी अधिकारी जहार परभ्यू भितर से थाना जाऊना ममता पंडा कथा कहूँ से जगह जगह को जाते कहीं आंबुलांस को ये समय अटका जाता कहीं घटना घटापर जे मनमद कुंभ से कहीं चाबी पकेला एवं चाबी कहीं पुलिस को दिगला ना चाबी कहीं डीएफओ को दिगला ये सब प्रश्न अनेक प्रश्न भितर यार उत्तर क्राइमब्रांच एडीजी देले ना निश्चित कथा 12 तारीख दिन जो पोड़ी हो जाऊँगी सौम्यरंजन एवं एसीबी की स्थानांतरित करम्बुलांस को रखी से तत्कालीन आईआईसी जे विवेकानंद स्वाई पाल्लाखेमुंडीर सीए मनमत कुंभ ममता पंडा से घर भितर जा कि जिनस गोटे कि जरी भितर कला जरी भितर नहीं जबार गोटे दृश्य गोटे वीडियो परवर्त समय आपणकर सोशल मीडिया आम देखा पाइलु क्राइम ब्रांच एडीजी पदुटीए मध्य कहिले नाही जे से दिन से कहीं विवेकानंद स्वाई कहीं से गुड़ा सब गोटे कि नहीं गले कहीं साइंटिफिक टीम द्वारा से घर को माने एविडेंस कलेक्ट कले कहीं 12 तारीख दिन ठारू 16 तारीख पर्यंत से घर को सील करी रखा गला नहीं एवं घर चाबी काठी डीएफओ को हस्तांतर करा गला यार उत्तर मध्य देले नहीं साधारणतः जेतले गोटे गोटे अपराध गोटे घटी जाए से घटना स्थल स्थलटा पुलिस कस्टडी की जीवा कथा पुलिस तुरंत से घर को कस्टडी की नहीं कि सील करके प्रिजर्व करके रखा दरकार आउ ये गोटे पोड़ा केस जेहेतु अच्छी आपको साइंटिफिक टीम एवं एग्जीक्यूटिव मजिस्ट्रेट उपस्थित रे से घर भितर एविडेन्स कलेक्ट करने कथा जोटा कि 16 तारीख में कले किंतु 12 तारीख में जहाँ आईआईसी विवेकानंद स्वाई एवं ममता पंडा जो गुड़ा कलेक्ट कले कहीं से कलेक्ट कले से विषय में एडीजी पदुटीए किसी कही ना तो यहाँ योजना आप देखु ए केस रे जने डीएफओ जने आईएफएस अफिसर इनवल्व अच्छा सुरक्षा देवाई जहा जहा सब कथा सब नाटक डीएफओ को सुरक्षा देवाई अनेक गुड़िया मिछ कह पड़ा तदंतकारी संस्था को तदंतकारी अधिकारी को डीजी क्राइम ब्रांच संजीव पंडा को मुसबि आपको आउ थे एवं समय हो ब्रेक ब्रेक पर जो अन्य क्यारेक्टर कथा मुड़ू कहूँ पखापाखि 10 क्यारेक्टर अच्छा यही घटन से संप्रति कथा आज किसी क्राइम ब्रांच एडीजी कहले कहीं कहले एवं समय हो ब्रेक र ब्रेक पर स्वागत आलोचना को आगे ना अभिराम बाबू आप जाना चाहूँगी जो कथा आप मूल अभोग करते बहुत गुड़े क्यारेक्टर कथ कौते आपण से रोसेया कथा हूँ बा पूर्वतन जगुआली गंगा प्रधान हो आईएससी ममता पंडा हूँ विवेकानंद स्वाई हूँ तहसीलदार हूँ जंगल मंत्री हूँ पीएस हूँ एमती अनेक क्यारेक्टर थे एंतु आप देखुए जे क्राइम ब्रांच एडीजी क्या कथ कहले एवं आप कौन परवर्त पदक्षेप आप कौन हम आप तो हाइकोर्ट को जाइंट परवर्त पदक्षेप आप कौन हम संजीव पंडा को देखे देमी से जो ओडिशा सारा लोक कहते संजीव पंडा भल लोक गोटे कि गोटे दुर्नीति खूब नष्ट चरित्र लोक आज मुझे प्रमाण पाई से सरकार प्रेसर हो जहाँ भी हूँ कौन पाई तदंत कले आज जो बयान देले से पु मुंडर हाथ दे कहीपर कि बयान टा दे सत दे अच्छा एक कथा को आप विश्वास से कहिले जे सबु दोष पखापाखि विद्याभारती से गोटे प्रकार आत्महत्या कि उस्कई प्रवर्त मझे इंटरव्यून कले जाय कले डाकिले ना क्या एक कथा को आप विश्वास ना या पचर आउ कि षड्यंत्र थपे मनमत कुंभ आ संग्राम बेहरा नायर 302-120 बी दफा लगला से कौन पाई अरेस्ट न कर मजिस्ट्रेट हाजर न कर तदंत करा ना ये क्राइम ब्रांच पुलिस घर को जाकि खासी मांस पत्रिका खासी खाई आसिक ये कि तदंत कर संजीव पंडा गोटे तार मानविकता थी दरकार जी ता पु मरी जाता से ये आज शुणी था कि मुझ गोटे मो पु मलाली 85 दिन है मुझे अधामरा थी आज जो संजीव पंडा कह बाप दीटा मरवन मुझ गोटे ब्राह्मण 65 वर्ष अभिसंपाद दौचे से संजीव पंडा ता वंश बुड़ी जाऊ निश्चित भाव ये बापार दुख पार्थ बाबू ये गोटे बापार दुख कोह ये
ଯାହା ଆପଣ ଦେଖୁଛନ୍ତି ଇଏ ବର୍ଣ୍ଣନା କରିବା ସମ୍ଭବ ନୁହେଁ। 85 ଦିନ ପରେ ମଧ୍ୟ ସେ ବାପା ନ୍ୟାୟ ପାଇଁ କି ସଂଘର୍ଷ କରୁଛି, ଜଣଙ୍କ ପରେ ଜଣେ ଅଧିକାରୀଙ୍କ ପାଖକୁ ଯାଉଛନ୍ତି, ସେ PCCF ହୁଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ହୁଅନ୍ତୁ, ତାପରେ ସବୁଠୁ ନିରାଶ ହେବା ପରେ ହାଇକୋର୍ଟକୁ ଗଲେ। ପାର୍ଥବାବୁ, ଏଠି ଯେଉଁ କଥା ଆମେ କହୁଥିଲୁ ଯେ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଘଟଣା ଘଟିଲା କଟକକୁ ଆଣିଲେ କିନ୍ତୁ ପାଖ ଯେଉଁଠି ହେବା କଥା ସେଠିକି ନେଲେ ନାହିଁ, ଭାଇଜାକ୍ ନେବା କଥା ନେଲେ ନାହିଁ, ଆମ୍ବୁଲାନ୍ସକୁ ଅଟକାଗଲା ଏବଂ ମମତା ପଣ୍ଡା ସେ ଜାଗାକୁ ଗଲେ, ଚାବି DFOଙ୍କୁ ଦିଆଗଲା। ଏ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ଏ ବର୍ତ୍ତମାନ ଏ କ୍ୱେଶ୍ଚିନ୍ର ଆନ୍ସର୍ ADG ତ ଦେଲେ ନାହିଁ। ଏବେ ଆପଣ ଭାବୁଛନ୍ତି ଇଏ ସତ ସାମ୍ନାକୁ ଆସିବ ନା ଇଏ ସେମିତି ସନ୍ଦେହ ଘରେ ରହିଯିବ? ଦେଖନ୍ତୁ, ଏଥିରେ ତ ତଦନ୍ତରେ ଅନେକ ଦିଗ ଅଛି ଯେଉଁଟାକି ତାକୁ ମାନେ କ୍ରାଇମବ୍ରାଞ୍ଚ କଲା ନାହିଁ। କ୍ରାଇମବ୍ରାଞ୍ଚ ନିଜର ବିଶ୍ୱସନୀୟତା ପାଇଁ ସର୍ବପ୍ରଥମେ DFOଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ସରକାରଙ୍କୁ ସୁପାରିଶ କରି ସେ ଘଟଣାସ୍ଥଳର ତଦନ୍ତ କରିବା ଆବଶ୍ୟକତା ଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ସେ କଥା କଲା ନାହିଁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ଦଫାରେ ଚାର୍ଜସିଟ୍ ବି ଦେଲା ବିଦ୍ୟାଭାରତୀଙ୍କ ନାଁରେ 304A, ଆପଣ କହିପାରିବେ ସଞ୍ଜୀବ ସାର୍ 304A ର ଇନଗ୍ରିଡିଏଣ୍ଟ ଏ କେସ୍ରେ ଅଛି କି? ଯଦି ଆପଣ ତ IPC ପଢ଼ୁଥିବେ, ଆପଣ ଜଣେ ମାନେ IPS ଅଫିସର, ଏ କେସ୍ରେ 304A ର ଇନଗ୍ରିଡିଏଣ୍ଟ ଅଛି କି? ଯଦି 304A ର ଇନଗ୍ରିଡିଏଣ୍ଟ ନାହିଁ, ତାହେଲେ କିପରି ଭାବରେ ଆପଣ ଏ କେସ୍ରେ ଚାର୍ଜସିଟ୍ ଦେଲେ 304A ରେ? ଆଉ ଏଥିରେ ବିଦ୍ୟାଭାରତୀ ପଣ୍ଡାକୁ ସଜା ହୋଇପାରିବ କି? କ୍ରାଇମବ୍ରାଞ୍ଚର ସମ୍ପୂର୍ଣ୍ଣ ଭାବରେ ଏ କେସ୍କୁ ଯେଉଁମାନେ ଆଇନ କି ବୁଝନ୍ତି ଏବଂ ଯେଉଁମାନେ 304A ର ଇନଗ୍ରିଡିଏଣ୍ଟକୁ ଜାଣନ୍ତି, ସେମାନେ ନିଶ୍ଚିତ ଭାବରେ ସାଟିସ୍ଫାଏ ହୋଇଯାଇଥିବେ ଏ କେସ୍ରେ କିପରି ଭାବରେ ପ୍ରଭାବିତ ହୋଇଛି ତଦନ୍ତ କେବଳ ଜଣେ ଅଫିସରଙ୍କୁ, ଜଣେ IFS ଅଫିସରଙ୍କୁ ବଞ୍ଚାଇବା ପାଇଁ। ନିଶ୍ଚିତ ଭାବରେ ଆମେ ସେ ଚିତ୍ର ମଧ୍ୟ ଦେଖେଇବୁ ଯେଉଁ ଏଠି କ୍ୟାରେକ୍ଟର କଥା ଯୋଜନାବଦ୍ଧ ଭାବରେ 10 କ୍ୟାରେକ୍ଟର ଥିଲା। ମୁଁ ଚାହିଁବି ସେ ଆପଣ ସେ ଭିଜୁଆଲ୍ସ ଦେଖନ୍ତୁ, ଯେଉଁ 10 କ୍ୟାରେକ୍ଟର କଥା ଆମେ ମୂଳରୁ କହୁଥିଲୁ, ଏଥିରେ ପ୍ରମୁଖ କ୍ୟାରେକ୍ଟର ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅଛନ୍ତି, DFO ସଂଗ୍ରାମ ବେହେରା ଅଛନ୍ତି, ବିଦ୍ୟାଭାରତୀ ଅଛନ୍ତି ଏବଂ ଏଠି ମମତା ପଣ୍ଡା ମଧ୍ୟ ଅଛନ୍ତି। ଦେଖନ୍ତୁ, ସୌମ୍ୟଙ୍କ ଚାରିପଟେ ବୁଲୁଥିବା ଏ 10 ଚେହେରାକୁ ଦେଖନ୍ତୁ, ଏ 10 ଚେହେରା ଭିତରୁ 3 ଜଣଙ୍କ କଥା ଆଜି ADG କହିଲେ, ସଞ୍ଜୀବ ପଣ୍ଡା କହିଲେ, ବାକି କଥା କହିଲେ ନାହିଁ। ଏଥିରେ ତହସିଲଦାର ଅଛନ୍ତି, ଏଥିରେ ଡାକ୍ତର ଅଛନ୍ତି, ଯେଉଁ କଥା ଡାକ୍ତର ସୁବାସ ସାହୁ ଏବେ ଅଭିଯୋଗ କରୁଥିଲେ ଯେ ଡାଇଂ ଡିକ୍ଲାରେସନ୍ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ, ଆକୁ ମଧ୍ୟ ଚାପରେ ଆସିକି ଡାକ୍ତର ଏବଂ ତହସିଲଦାର କରିଥାଇପାରନ୍ତି, ଏ ସନ୍ଦେହ ମଧ୍ୟ ସୌମ୍ୟଙ୍କ ବାପା କରିଥିଲେ, ଅଭିଯୋଗ କରିଥିଲେ, ଏବେ ମଧ୍ୟ ଡାକ୍ତର ବାବୁ କରୁଛନ୍ତି, ସେହି ଅଭିଯୋଗ କରୁଛନ୍ତି। ଆପଣ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ସେ ଚେହେରାଗୁଡ଼ିକ ରାତ୍ର ଜଗୁଆଳି ଏଥିରେ ଅଛନ୍ତି ଏବଂ ଏଥିରେ ଯେଉଁ କ୍ୟାରେକ୍ଟରଗୁଡ଼ିକ ଅଛନ୍ତି, ଆଙ୍କ ବାବଦରେ ଆଜି ମୋ ପଦୁଟିଏ ମଧ୍ୟ କହିଲେ ନାହିଁ କ୍ରାଇମବ୍ରାଞ୍ଚ ADG। ଏବେ ମୁଁ ଯିବା ପାଇଁ ଚାହୁଁଛି ଡାକ୍ତର ସୁବାସ ସାହୁ ଆପଣଙ୍କ ପାଖକୁ ଶେଷ ପ୍ରତିକ୍ରିୟା। ଯେଉଁ କଥା ଆପଣ ମୂଳରୁ କହୁଥିଲେ, ଆମେ ଏବେ ଦେଖାଉଛୁ 10 କ୍ୟାରେକ୍ଟର, ଏଠି ଡାକ୍ତର ଯିଏ ପୋଷ୍ଟମର୍ଟମ୍ କରିଥିଲେ ଏବଂ ଯିଏ ଡାଇଂ ଡିକ୍ଲାରେସନ୍ ନେଇଥିଲେ, ତାଙ୍କର ଯେଉଁ ଥିଲା ଭୂମିକା ତାହା ମଧ୍ୟ ସନ୍ଦେହ ଘରକୁ ଆସିଥିଲା। ଏଇଥିପାଇଁ ଯେହେତୁ ଏଠି ବଡ଼ ଲୋକଙ୍କର ଇନଭଲ୍ଭମେଣ୍ଟ କଥା ଆସୁଥିଲା, ଜଙ୍ଗଲ ମନ୍ତ୍ରୀଙ୍କର ଇନଭଲ୍ଭମେଣ୍ଟ ଅଭିଯୋଗ ଆସୁଥିଲା, ତାଙ୍କ ପୂର୍ବତନ PS ତାଙ୍କ ଯିଏ ଥିଲେ ତାଙ୍କର ମଧ୍ୟ ଇନଭଲ୍ଭମେଣ୍ଟ ଅଭିଯୋଗ ଆସୁଥିଲା, ସେଇଥିପାଇଁ ତଦନ୍ତ ବାଟବଣା ହେଲା ବୋଲି କୁହାଯାଉଛି। ଆପଣ ଏଥିରେ ବିଶ୍ୱାସ କରୁଛନ୍ତି ଯେ ତଦନ୍ତକୁ ବାଟବଣା କରାଯାଇ ଜଣଙ୍କୁ ସୁରକ୍ଷା ଦେବା ପାଇଁ ଭରପୁର ପ୍ରୟାସ କରାଯାଇଛି? ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ କହୁଛି ଯେ ଏ ଡାକ୍ତରମାନେ ଆମର ଯେତେ ବି ଚାକିରି କରୁଛନ୍ତି, ସରକାର ଚାକିରି ଭିତରେ ଅଛନ୍ତି, ସେମାନେ ଗୋଟେ ଡର ତାଙ୍କର ରହିଛି ଯେ ଗଭର୍ଣ୍ଣମେଣ୍ଟଙ୍କ ଏଗ୍ନେଷ୍ଟରେ କୌଣସି ପ୍ରକାରେ ସେମାନେ ଯାଇପାରିବେ ନାହିଁ, କାହିଁକିନା ସେମାନେ ଚାକିରି କରୁଛନ୍ତି, ତାଙ୍କୁ ଟ୍ରାନ୍ସଫର୍ ବଦଳି ହଇରାଣ କରିବା ସବୁ ଜିନିଷ ରହୁଛି ତାଙ୍କ ପାଖରେ। ଏତେ ପ୍ରେସରରେ ଏମାନେ ଡାକ୍ତରମାନେ କାମ କରୁଛନ୍ତି, ଯେଉଁଥିରେ କି ମୁଁ ଭାବୁଛି ନିଶ୍ଚିତ ଭାବେ ଡାକ୍ତର ଯିଏ ବି ତାକୁ ପୋଷ୍ଟମର୍ଟମ୍ କରିଛନ୍ତି କିମ୍ବା ଡାଇଂ ଡିକ୍ଲାରେସନ୍ ନେଇଛନ୍ତି, ସେ ସମୟରେ ନିଶ୍ଚିତ ଭାବେ ପ୍ରେସରରେ ଆସିକରି ସେ କିଛିଟା ଲେଖିଦେଇଥିବେ, ନହେଲେ ମୋତେ କାହିଁକି ଲାଗୁନି ସବୁବେଳେ ଏସବୁ ସିଚୁଏସନ୍ ଆସେ, କାହିଁକିନା ଆମେ ମୁଁ ଚାକିରି କଲାବେଳକୁ ମୁଁ ଦେଖିଥିଲି ସେ ଚାକିରିରେ ମୋତେ ବି ପ୍ରେସର ହେଉଥିଲା ଯେଉଁ ଇଞ୍ଜୁରୀ ରିପୋର୍ଟ ଦେବା ପାଇଁ, ସେଇଥିପାଇଁ ମୁଁ ଚାକିରି ଛାଡ଼ି ଦେଇଥିଲି। କିନ୍ତୁ ଲୋକ ସମସ୍ତେ ଚାକିରି ଛାଡ଼ି ପାରିବେନି ଆଜ୍ଞା, ଏ ସବୁ ସମାଜରେ ବଞ୍ଚିବାକୁ ଗଲେ ପ୍ରେସର ହୁଏ, ଡାକ୍ତରଙ୍କ ଉପରେ ପ୍ରେସର ହୁଏ, ଏଟା ଆପଣ ସ୍ୱୀକାର କରୁଛନ୍ତି। ଆଉ ଯଦି ଏହି ସତ, ଇଏ ନିଶ୍ଚିତ ଭାବରେ ଏଠି ମଧ୍ୟ ସେଇଆ ହୋଇଥିବ, ଇଏ ସାଂଘାତିକ ସତ ଆପଣ ଆଜି କହିଲେ ଯେ ଡାକ୍ତରଙ୍କ ଉପରେ ପ୍ରେସର ହୁଏ, ଆଉ ଏଇ ବଡ଼ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଯଦି ପ୍ରେସର ହେଉଥିବ, ନିଶ୍ଚିତ ଭାବରେ ଏ କଥା ଏଠି ମଧ୍ୟ ସେଇଆ ହୋଇଥିବ। ଆମେ କାର୍ଯ୍ୟକ୍ରମକୁ ସାରିବା, ତା ପୂର୍ବରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ସେ ଯେଉଁ ଆମ୍ବୁଲାନ୍ସକୁ ଅଟକାଇଥିଲେ ସେଠି ମମତା ପଣ୍ଡା ଥିଲେ,
ଦେଖନ୍ତୁ ସେଦିନ ସେ ଚିତ୍ର, ଏକଥା ଆଜି ପଦଟିଏ ବି କହିଲେ ନାହିଁ କ୍ରାଇମବ୍ରାଞ୍ଚ ଏଡିଜି। ଇଏ ହେଉଛି ସେଦିନର ଚିତ୍ର ଏବଂ ଯେଉଁ ରୁମ୍କୁ ସେତେବେଳେ ଯାଇକି ତାଲା ପକାଇଥିଲେ ରୋଷେୟା ମନ୍ମଥ କୁମ୍ଭ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ତାଙ୍କର ଭୂମିକା ମଧ୍ୟ ସନ୍ଦେହରେ ଥିଲା। ଅନେକ ଲୋକ, ଅନେକ ଚରିତ୍ର, ଅନେକ ଅସମାହିତ ପ୍ରଶ୍ନ, ଯେଉଁ ପ୍ରଶ୍ନର ଆଜି ଉତ୍ତର ରଖିଲେ ନାହିଁ ସଞ୍ଜୟ ପଣ୍ଡା। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।